ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଆମର ଏଠାରେ ଗଞ୍ଜାମ ଜିଲ୍ଲାରେ ସୂତା କଳର ବ୍ୟବସ୍ଥା କରିପାରିବେ, ତାହେଲେ ଆମର ପରିବାର ସହିତ ଆମେ ସମସ୍ତେ ମିଶି ଆମ ବାପା ମାଆଙ୍କ ସହ ରହି କାମ କରି ଆମର ପରିବାର ପ୍ରତିପୋଷଣ କରିପାରିବୁ। ଆଉ 2000 କିଲୋମିଟର ଦୂର ସୁରତ ଯିବାକୁ ପଡ଼ୁଛି, ଆମକୁ ଯିବାକୁ ପଡ଼ିବ ନାହିଁ। ଆସ୍କା ବ୍ଲକରେ ଯେଉଁ ସୂତା କଳକାରଖାନା ବନ୍ଧ ଅଛି ସେଇଟା ତୁରନ୍ତ ଚାଲୁ କରାଯାଉ, ସେଠି 4000-5000 ଲୋକ ମଧ୍ୟ ଦାଦନ ଖଟିପାରିବେ। ଆଉ ଆମ ପରିବାର ସହିତ ଆମେ ରହି ଗାଁରେ ଏକାଠି ରହି ଆମେ ସେଠି କାମଧନ୍ଦା କରିପାରିବୁ। ହାତ ବାନ୍ଧି ବସିଛନ୍ତି ସୁରଟ ଫେରନ୍ତା ପ୍ରବାସୀ। ସୁରଟ ଓଡ଼ିଆ ପ୍ରବାସୀଙ୍କ 2880 କୋଟିର ଆୟ ବନ୍ଦ। 4 ମାସ ହେଲା ଗଞ୍ଜାମକୁ ଆସୁନାହିଁ 960 କୋଟିରୁ ଅଧିକ ଟଙ୍କା। ବହୁଳ ଭାବେ ପ୍ରଭାବିତ ହେଉଛି ଗଞ୍ଜାମର ଅର୍ଥନୀତି। ପୁଣି ସୁରଟ ଫେରିବା ପାଇଁ ପ୍ରସ୍ତୁତ ପ୍ରବାସୀ। କୁଶଳୀ କାରିଗରଙ୍କୁ କାମ ଦେବାରେ ବିଫଳ ସରକାର। ପୁଣି ସୁରଟ ଫେରୁଥିଲେ ପ୍ରବାସୀ, ଗାଡ଼ି ଅଟକାଇଲା ପୋଲିସ। ପ୍ରବାସୀ ଓଡ଼ିଆ ସୁରଟ ଫେରୁଥିବା ବେଳେ ବୁଗୁଡ଼ା ନିକଟରେ ବସ୍କୁ ଅଟକାଇଥିଲା ପୋଲିସ। ପୂର୍ବରୁ ଭଞ୍ଜନଗର ଯାଉଥିବା ପ୍ରବାସୀଙ୍କୁ ବି ଛାଡ଼ି ନଥିଲା ପୋଲିସ। ଯେ ସେମାନେ ସମସ୍ତେ ସ୍କିଲ୍ଡ ଲେବର, ମାନେ କୁଶଳୀ ଶ୍ରମିକ, ସେ ଜ୍ଞାନ କୌଶଳକୁ ଓଡ଼ିଶା ରାଜ୍ୟ ସରକାର ବ୍ୟବହାର କରିପାରୁନାହିଁ ଏବଂ କୁମ୍ଭୀର କାନ୍ଦନା କାନ୍ଦୁଛି ଗଞ୍ଜାମ ଜିଲ୍ଲାର ଆର୍ଥିକ ସ୍ଥିତି ନେଇକି। ପ୍ରତ୍ୟେକ ଦିନ ରାତ୍ର ପାହିଲା ପରେ ତଥା ସୂର୍ଯ୍ୟ ଉଦୟ ହେବାର ଜଷ୍ଟ ଆମେ ଜାଣିବା ପରେ ଠିକ ଆମେ ଦିନସାରା ଖୋଜି ବୁଲୁଛୁ କାମ କାମ କାମ। ହେଲେ ବଡ଼ ପ୍ରଶ୍ନ, ଏମାନେ କାହିଁକି ଫେରୁଛନ୍ତି ସୁରଟ? ରାଜ୍ୟ ସରକାର ଏହି କୁଶଳୀ କାରିଗରଙ୍କୁ କାମ ଦେଇପାରୁନାହାନ୍ତି କି? ନଜର ପକାଇବା ସୁରଟ କିଭଳି ଗଞ୍ଜାମ ଅର୍ଥନୀତିକୁ ପ୍ରଭାବିତ କରୁଛି। ତଥ୍ୟ କହୁଛି ସୁରଟରେ 7 ଲକ୍ଷ ଓଡ଼ିଆ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଗଞ୍ଜାମର। ଯଦି ଜିଲ୍ଲା ପ୍ରଶାସନର ତଥ୍ୟକୁ ନେବା ତାହେଲେ କରୋନା ସମୟରେ ସୁରଟରୁ 4 ଲକ୍ଷ ପ୍ରବାସୀ ଫେରିଛନ୍ତି ଗଞ୍ଜାମ, ଏମାନଙ୍କ ମଧ୍ୟରୁ ଅଧିକାଂଶ ଟେକ୍ସଟାଇଲ ଓ ଡାଇମଣ୍ଡ ସେକ୍ଟରରେ କାମ କରନ୍ତି। ଏକ ଅନୁଧ୍ୟାନ କହୁଛି ସୁରଟରେ ଟେକ୍ସଟାଇଲ ଓ ଡାଇମଣ୍ଡ ସେକ୍ଟରରେ କାମ କରୁଥିବା ଶ୍ରମିକଙ୍କ ହାରାହାରି ମାସକୁ ଆୟ 18,000 ଟଙ୍କା। ପ୍ରବାସୀମାନେ 18,000 ଟଙ୍କାରୁ ପ୍ରାୟ 1/3 ଅର୍ଥାତ 6,000 ଟଙ୍କା ଘରକୁ ପଠାନ୍ତି ବା ସେ ଟଙ୍କା ଗଞ୍ଜାମକୁ ଆସେ। ଏପ୍ରିଲରୁ ସୁରଟରେ ଟେକ୍ସଟାଇଲ ଓ ଡାଇମଣ୍ଡ ୟୁନିଟ୍ ବନ୍ଦ। ଯଦି ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ 4 ମାସର ହିସାବ କରିବା ତାହେଲେ ଗଞ୍ଜାମର 4 ଲକ୍ଷ ପ୍ରବାସୀ ଯେଉଁମାନେ ସୁରଟରେ କାମ କରୁଥିଲେ ସେମାନଙ୍କ ପ୍ରାୟ 2880 କୋଟିର ଆୟ ବନ୍ଦ ହୋଇଯାଇଛି। ସେହିଭଳି ଗଞ୍ଜାମକୁ 4 ମାସରେ ପ୍ରାୟ 960 କୋଟି ଟଙ୍କା ଆସିବା ବନ୍ଦ ହୋଇଯାଇଛି। ଏ ତଥ୍ୟ କହୁଛି ଗଞ୍ଜାମର ଅର୍ଥନୀତି ଉପରେ ସୁରଟ ପ୍ରବାସୀଙ୍କ କେଡ଼େ ବଡ଼ ଭୂମିକା। ରାଜ୍ୟ ସରକାର ଏଭଳି ଏକ ସ୍ଥିତିକୁ ସମ୍ଭାଳିବା ପାଇଁ ଭାରି ଅସୁବିଧାରେ ପଡ଼ିଛନ୍ତି, କାହିଁକି ଯେଉଁ ଆଗରୁ ବାହାରୁ ଆୟ ଆସୁଥିଲା ସେଟା ଅର୍ଥନୀତିକି ଆମର ଜିଲ୍ଲା ଅର୍ଥନୀତିକି ସମୃଦ୍ଧ କରୁଥିଲା, ଆଉ ତା ଫଳରେ ସରକାରଙ୍କୁ ବିଶେଷ ପରିମାଣରେ ଟିକସ ମିଳୁଥିଲା, ଲୋକମାନେ ଖର୍ଚ୍ଚ କରିବା ପାଇଁ ସୁବିଧା ପାଉଥିଲେ, କିନ୍ତୁ ସେ କଥା ଏବେ ଆଉ ଘଟିପାରୁ ନାହିଁ। ସେମାନଙ୍କର ସ୍କିଲକୁ ଆଇଡେଣ୍ଟିଫାଇ କରାଗଲା ନାହିଁ। ଯିଏ ସେଠି ସେମି ସ୍କିଲ୍ଡ ୱାର୍କର ତାକୁ ମନରେଗା କାମରେ ଲଗେଇବେ ବୋଲି କହିଲେ, ଯିଏ ଦିନକୁ 800-1200 ଟଙ୍କା ପାଉଛି ତାକୁ 200 ଟଙ୍କା ମଧ୍ୟ ଦେବା ପାଇଁ ଠିକ କଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଦୟାକରି କହିବା ବନ୍ଦ କରନ୍ତୁ, ଯାହା ବିଗତ ଦିନମାନଙ୍କରେ କହିକିରି କଥା ହେଇଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ, ନୂଆ କଥା କିଛି କହିବା ଦରକାର ନାହିଁ। ସେପଟେ ଶିଳ୍ପମନ୍ତ୍ରୀ କହୁଛନ୍ତି ପ୍ରବାସୀଙ୍କୁ କାମ ପାଇଁ ବ୍ୟବସ୍ଥା କରିବୁ। ସମସ୍ୟାରୁ ଯୋଉ ଇଣ୍ଡଷ୍ଟ୍ରିଆଲ ହାଉସେସ ଗୁଡାକ ସକ୍ଷମ ହେଇଛନ୍ତି ତାଙ୍କ କ୍ୟାମ୍ପସରେ, ଇନ୍ସିଟ୍ୟୁ କ୍ୟାମ୍ପସ ଯୋଉଗୁଡ଼ାକ ଅଛି ସେଠି ନିଶ୍ଚିତ ରୂପେ ଲୋକ ଫେରି ଯାଉଛନ୍ତି ତାଙ୍କର, କିନ୍ତୁ ଯୋଉମାନେ ବି ରହିବେ ଓଡ଼ିଶାରେ ସେମାନେ କିଭଳି ଭାବରେ ନିଶ୍ଚିତ ଆତ୍ମନିଯୁକ୍ତି ପାଇବେ ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏବେ ବଡ ପ୍ରଶ୍ନ, କୁଶଳୀ କାରିଗରଙ୍କୁ କାମ ଦେବାରେ କାହିଁକି ବିଫଳ ସରକାର? କାହିଁକି ଗଞ୍ଜାମରେ ହୋଇପାରୁ ନାହିଁ ଶିଳ୍ପାୟନ? ଗଞ୍ଜାମରେ ଡାଇମଣ୍ଡ ୟୁନିଟ୍ ଓ ଟେକ୍ସଟାଇଲ ୟୁନିଟ୍ ସ୍ଥାପନରେ ସମସ୍ୟା କେଉଁଠି? ଯଦି ରାଜ୍ୟ ସରକାର ଭିତ୍ତିଭୂମି ଓ ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ ତାହେଲେ ସମସ୍ୟା କେଉଁଠି? କାହିଁକି ଏ ସବୁ ଶିଳ୍ପ ସ୍ଥାପନ କ୍ଷେତ୍ରରେ ସରକାର ପଦକ୍ଷେପ ନେଉନାହାନ୍ତି? କୁଆଡ଼େ ଗଲା ଜୀବନ ଜୀବିକା ପାଇଁ ରାଜ୍ୟ ସରକାରଙ୍କ 70,000 କୋଟିର ପ୍ୟାକେଜ? କୁଶଳୀ ଓ ଅତିକୁଶଳୀଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ ରାଜ୍ୟ ସରକାର, ନା ପୁଣି ସୁରଟ ଫେରିଯିବେ ପ୍ରବାସୀ? ବ୍ରହ୍ମପୁରରୁ ପୀତାମ୍ବର ନାହକ, ପୋଲସରାରୁ ସୁବ୍ରତ ବେରାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।